ଶିଳ୍ପୀ ଗ୍ରାମ ଭାବରେ ପରିଚିତ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ କନ୍ଦାଗଡ଼ ଗ୍ରାମର ଅନେକ ଯୁବକ କାହିଁକି କେତେ ବର୍ଷରୁ ପଥର ଶିଳ୍ପୀକୁ ଜୀବିକା କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ହେଲେ ଦାଉ ସାଧିଛି କରୋନା। କରୋନା କାଳରେ ଜୀବିକା ହରାଇ ଦୁର୍ଦ୍ଦିନରେ ଶିଳ୍ପୀ ପରିବାର। ଏହି ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ଜିଲ୍ଲା ଓ ରାଜ୍ୟ ବାହାରେ ମଧ୍ୟ ନିଜର କଳାକୃତି ପାଇଁ ବେଶ ପ୍ରଶଂସିତ ହୋଇଛି। ତେବେ ଏଠାକାର ଯୁବକମାନେ ତାଲିମ ନେଇ ଆସି ପଥରକୁ ନିହାଣ ମୁନରେ ନିଜ ହାତରେ ସ୍ପର୍ଶରେ ଅନେକ ମୂର୍ତ୍ତିକୁ ଜୀବନ୍ତ କରିଛନ୍ତି। ତେବେ କଳାହାଣ୍ଡି ଉତ୍ସବ ହେଉ ଅବା ଜ୍ଞାନୀଯାତ୍ରା, ଏହି ଶିଳ୍ପୀଙ୍କ ନିର୍ମିତ ମୂର୍ତ୍ତିର ଚାହିଦା ରହିଛି। ମୂର୍ତ୍ତି ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଆଜି ଆଉ ସେହି ଦିନ ନୁହେଁ। ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ କାରିଗରମାନେ ପଥର ଶିଳ୍ପ ପ୍ରତି ମୁହଁ ଫେରାଉଥିବା ବେଳେ ପେଟ ପାଟଣା ପାଇଁ ଅଧିକାଂଶ ଯୁବ କାରିଗରମାନେ ଦାଦନ ଖଟିବାକୁ ରାଜ୍ୟ ଯାଉଛନ୍ତି। ଚେଷ୍ଟା କରୁଛୁ ଉପରକୁ ଯିବା ଲାଗି, କୌଣସି ଆମର ସରକାର ଗୋଟେ ସୁବିଧା କରିଲେ ଆମେ ଟିକେ ଉପରକୁ ଟିକେ ବଢ଼ୁ ବୋଲିକି ଆମେ ବିଚାର କରୁଛୁ। ଷାଠିଏ ଜଣ ପିଲା କାମ କରିଥିଲୁ, ଫେର୍ ପିଲାମାନେ କି ପଇସା ପତ୍ର ଟିକେ ଅଭାବରୁ ସେମାନେ କାମକେ ନେଇ ଆସିକରି ସେମାନେ ବେଙ୍ଗଲୋର ପଲାଲେ। ଆରେ ସବୁ ଏବେ କାଣା କର୍ବା ଆଜ୍ଞା, ଗୋଟେ ଦୁଇଟା ଯଦି ଅର୍ଡ଼ର ମିଳିଲା ବେଳେ ଲେଖି କାମ କରୁଛୁ, ଆରେ ନେଲେ ତ ହେସ ରହିଛୁ। ଆରେ ମାର୍କେଟ ତ ଆଜ୍ଞା ଲକଡାଉନ ତ ସବୁ ଖାଇଦେଲା ଆଜ୍ଞା, ମାର୍କେଟରେ ନେଇକି କିଏ କିଣିବା ଇଏ କରିବା। ସେପଟେ ଗାଁରେ ଥିବା ଜଣେ ଦୁଇଜଣ ବରିଷ୍ଠ କାରିଗର କେଉଁଠୁ ମୂର୍ତ୍ତି ପାଇଁ ବରାଦ ମିଳିଲେ କାମ କରୁଛନ୍ତି, ତ ନହେଲେ କାମଧନ୍ଦା ବନ୍ଦ କରି ଘରେ ବସି ରହୁଛନ୍ତି। ଯଦି ସେମାନଙ୍କୁ ସରକାର ପ୍ରୋତ୍ସାହନ ସହ ତାଙ୍କ ପଥର ମୂର୍ତ୍ତିକୁ ବିକ୍ରି କରିବା ପାଇଁ ବଜାର ବ୍ୟବସ୍ଥା କରନ୍ତି, ତେବେ ଆଗକୁ କିଛି ସମ୍ଭାବନା ସୃଷ୍ଟି ହୁଅନ୍ତା ବୋଲି କହିଛନ୍ତି ଶିଳ୍ପୀ। ସେପଟେ ଏନେଇ ଧର୍ମଗଡ଼ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଏବେ ଲକଡାଉନ ହେଲା କି ଆର ବିକ୍ରି ଭଟା କିଛି ନାହିଁ, ପିଲାମାନେ କାମ କରିବା, ପିଲାମାନେ ଇଆଡ଼େ ସିଆଡ଼େ ପଳେଇ ଗଲେ ଦାଦନ କଲି। ଏବେ ସରକାର କେମିତି ସୁବିଧା ଗୋଟେ କଲେ କି ମୂର୍ତ୍ତିଟା ବିକ୍ରି ଭଟା କରବା ଲାଗି ସୁବିଧା ହେତା ବେଲେ ପିଲାମାନେ ଇନେ କାମ କରିକରି ବି ଚଲିପାରତେ। କନ୍ଧାଗଡ଼ ପଥର ଶିଳ୍ପୀମାନଙ୍କର ସୁବିଧା କରିବା ପାଇଁ ସରକାର ଠାରୁ ଯୋଜନା ଆସିଛି। ସେମାନେ ବହୁତ ଶୀଘ୍ର ଓଏଲ୍ଏମ୍ ଡିପାର୍ଟମେଣ୍ଟରୁ ସୁବିଧା ପାଇବେ, ଆଉ ସେମାନେ ଯେଉଁ ଦାଦନ ମୁହାଁ ହେଉଛନ୍ତି ନିଶ୍ଚିତ ଭାବରେ ସେଥିରୁ ସେମାନେ ବାରଣ ହେବେ ବୋଲି ମୁଁ ଚିନ୍ତା କରୁଛି। ଦିନେ ଯେଉଁଠି ଶହ ଶହ କାରିଗର କାମ କରୁଥିଲେ, ଏବେ ସେଠି କିନ୍ତୁ 7-8 ଜଣଙ୍କୁ ଦେଖିବାକୁ ମିଳୁଛି। ତେଣୁ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।